ହାଏ, ନମସ୍କାର। ମୁଁ ମେଣ୍ଟାଲ ସ୍ୱାଗତ କରୁଛି ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ। ରାନୀ ଅପା, ପ୍ଲିଜ୍ ତମେ କାନ୍ଦ ନା। ମୁଁ ତମ ପାଇଁ ଗୋଟେ ନୂଆ ଅଫର୍ ନେଇକି ଆସିଛି। ଓଡ଼ିଶାରେ ସମସ୍ତେ ଛୋଟ ପିଲା କ'ଣ ତମକୁ କାଳେ ଗେଇଁବେ କହୁଛନ୍ତି। କ'ଣ କହିବ ତାଙ୍କ ବିଷୟରେ ତମେ? ତୁ କାଲିର ଛୁଆ। ତୋ ବାଣ୍ଡ ଚିପିଲେ ବି ମାଗିଆ ଝର ବାହାରିବନି। ରାଣୀ ପଣ୍ଡାକୁ ଗେହିବାକୁ ବି ତୋର ସେତିକି ତାକତ ନାହିଁ ଆଜ୍ଞା। बस हवा निकल गई। ଆଚ୍ଛା ଲୋ ବୋପା, ଆଉ ଗେଇଁ ସାରିଲା ପରେ ଯଦି ଭୋକ ଲାଗେ, ତାହେଲେ ତମେ କ'ଣ କରିବ? ହୁଁ? ତୋତେ ମୁଁ ଦୁଧ ଦେଇଦେବି ତମକୁ। ତୋ ବୋଉ ଦୁଧ ନୁହଁ, ମୋ ଦୁଧ ପିଆଇ ଦେବି ତତେ। मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा। ରାନୀ ଅପା, ଆଉ ଗେଇଁଲା ବେଳେ ଯଦି ବାଣ୍ଡଟା ନ ଉଠିବ, ତାହେଲେ କ'ଣ କରିବ ତମେ? ତମ ବାଣ୍ଡ କାଟିକି ରୋଷ୍ଟ କରି ଖାଇଦେବି। ଆଚ୍ଛା ଲୋ ବୋପା, ବାଉଁଶ ପୁରେଇ ଦେବ ଜଣା ପଡୁଛି। ଆଉ ଯୋଉ ମାଆଜ୍ଞା ମାନେ ଓଡ଼ିଶାରେ ରହିକି ତମ ଉପରେ ଛୋଡ଼ଉଛନ୍ତି, ତମେ କ'ଣ କରିବ ତାଙ୍କର? ତାଙ୍କ ବୋଉ ବିଆରେ ବାଉଁଶ ପୁରେଇ ଦେବି ମାଗିଆ ମୁଁ। ଆଚ୍ଛା ଲୋ ବୋପା, ତମେ ଏମିତି ଚିରି ହେଇକି ପଶିଯିବ, ସେଟା କ'ଣ ଖଣ୍ଡଗିରି ଗୁମ୍ଫା ନା ଯାତ୍ରା ପଡ଼ିଆ? ଆଚ୍ଛା ରାନୀ ଅପା, ତମକୁ ଗାଣ୍ଡି ମରେଇକି ନାଁ କମେଇବାକୁ କେତେ ବର୍ଷ ଲାଗିଛି? ଶସ୍ତା ରାଣ୍ଡି ନୁହଁ, 22 ବର୍ଷ ଲାଗିଛି ମତେ ଗାଣ୍ଡି ମରେଇକି ନାଁ କମେଇବା ପାଇଁ। बड़ा हरामी हो बेटा। ରାନୀ ଅପା, ଆଉ ଯୋଉମାନେ କହୁଛନ୍ତି ତମ ବେଧେଇଟା, ଘୋଡ଼ା ଗେଇଟା, ରାଣ୍ଡିଟା, ତମ ଛୋଟ ଛୋଟ ଦୁଧ, ଛୋଟ ଛୋଟ ନୁନି, ତ ସେମାନଙ୍କୁ କ'ଣ କରିବ ତମେ ଏଁ? ତମ ବୋଉର ବିଆକୁ ମେଲେଇ ଦେବି, ପଶିଯିବି। ବା ବା। ଆଚ୍ଛା ରାନୀ ଦିଦି, ଆଉ ଯୋଉମାନେ ତମ ଦୁଧ ଚିପିବାକୁ ଚାହୁଁଛନ୍ତି ଏମିତି ଏମିତି, ତ ତମେ କ'ଣ କରିବ ତାଙ୍କର? ମାଇକିନା ଦୁଧ ଚିପିକିରି ଏମିତି ଦୁଇଁ ଦେବି କ୍ଷୀର। तू समझा? हाँ, नहीं, तू समझा नहीं। ଆଚ୍ଛା ଲୋ ବାପ, ତମେ ଦୋଇ ପକା ୟା ଚିପି ପକା କି ଫାଡ଼ିକି ପଶିଯାଅ, ସେଥିରେ ମୋର କିଛି ଯାଏ ନା ସେ ନାହିଁ। ବେଧେଇ ବେଧେଇ ମୁଁ ଟାଣ ସମସ୍ତେ କହନ୍ତି, ମୁଁ ସେ କଥା ଶୁଣିଥିଲି। ଆଉ ଲୋକ କହୁଛନ୍ତି ତମେ କ'ଣ ଆଉ ଥରେ ଯାଇକି ଦୁଧ ଗାଣ୍ଡି ଦେଖିକି ଯାତ୍ରା କରିବ? ହୁଁ? ଯାତ୍ରା ରହିକି ପଇସା ଇନକମ କରିକି ତୋ ବୋଉ ବିଆର ମାରି ଦଉଛି ମାଗିଆ।